କ୍ଷୀର ଫୁଟୁ ଫୁଟୁ ଛିଡ଼ିଗଲେ ଅସୁବିଧା କଥା ନୁହେଁ କି? ଆଜିର ଚା'ଟା କେମିତି ହବ ଯେ? ଆମ ଘରେ କିନ୍ତୁ କ୍ଷୀର ଛିଡ଼ିଗଲେ ପିଲାଙ୍କ ମୁହଁରେ ହସ ଖେଳିଯାଏ, ଜାଣିବେ ନିଶ୍ଚୟ କିଛି ଖାସ୍ ତିଆରି ହବ। ବୋଉ ମିଠା କୋଚିତ ଖାଆନ୍ତି, କିନ୍ତୁ ଘରେ ସମସ୍ତଙ୍କ ପାଇଁ ଆଗ୍ରହରେ ବନାନ୍ତି। ପୁରୀ ଝିଅ ସିଏ, ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ରସାବଳି ତାଙ୍କର ବହୁତ ପ୍ରିୟ। ଏବେ ଶୁଣନ୍ତୁ, ବହୁତ ବର୍ଷ ତଳର କଥା, ଆମ ଘରେ ଗୋଟେ ଗାଈଟେ ଥାଏ, ତା ନାଁ ଝୁମୁରି। ଦିନକୁ 5-6 ଲିଟର କ୍ଷୀର ଦିଏ। ଘରେ ଖର୍ଚ୍ଚ ପରେ ପ୍ରାୟ 2-3 ଲିଟର ଛେନା ଛିଡ଼ା ହୁଏ। ବୋଉ କେଉଁଦିନ ଛେନା ତରକାରୀ, ତ କେଉଁଦିନ ଛେନା ଚକଟା ବା ଛେନା ମିଠା ତିଆରି କରନ୍ତି। ଥରେ ଶାମ୍ବ ଦଶମୀରେ ରସାବଳି ତିଆରି କରୁଥିଲି, ସେଇଟା ଟିକେ ଟାଣୁଆ ହେଇଗଲା। ସେତେବେଳେ ଆମ ଘରେ ପ୍ରଶାନ୍ତ ବୋଲି ପିଲାଟିଏ ଥାଏ, ସିଏ ଆଗରୁ ମିଠା ଦୋକାନରେ କାମ କରିଥିଲା। କହିଲା, ମା ଆପଣ ମନ ଦୁଃଖ କରନ୍ତୁନି, ମୁଁ କାଲି ତିଆରି କରି ଦେଖାଇଦେବି। ୟା ପାଇଁ ଛେନାଟା ଭଲରେ ଦଳିବାକୁ ହବ। ବୋଉ କହିଲେ, ହଉ ତୁ ତ ବଳବାନ ଅଛୁ, ଛେନାଟା ତୁ ଭଲରେ ଦଳିଦେ, ବାକି ମୁଁ ଦେଖିଦେବି। ସତକୁ ସତ ପ୍ରଶାନ୍ତର ରସାବଳି ତୁଳା ଭଳିଆ ନରମ ହୋଇଥିଲା। ସେବେଠୁ ରସାବଳି ତିଆରି ପ୍ରଥା ଆରମ୍ଭ ହେଲା ଯେ ଆଜି ଯାଏଁ ଚାଲିଛି। ବୋଉ ଯେବେ ରସାବଳି ବନାନ୍ତି, ପ୍ରଶାନ୍ତକୁ ମନେ ପକାନ୍ତି। ଏବେ ଆମେ ବନେଇଲେ ପିଲାମାନେ ବୋଉଙ୍କୁ ମନେ ପକାନ୍ତି।